ବାତ୍ୟା ୟଶ ଧୋଇ ନେଇଯାଇଛି ଗରିବ ଦୀନ ଦରିଦ୍ରଙ୍କ ସବୁ ସମ୍ପତ୍ତି। ବାତ୍ୟାରେ କାହାର ଘର କାନ୍ଥ ଗଳି ପଡ଼ିଛି ତ କିଏ ବର୍ଷକର ଅମଳକୁ ହରାଇଛି। ଏପରି ସ୍ଥଳେ ସରକାରୀ ସହାୟତା ଯଥେଷ୍ଟ ନଥିବା ବେଳେ କିଛି ସ୍ୱେଚ୍ଛାସେବୀ ସଂଗଠନ ସହାୟତା ଲାଗି ଅଣ୍ଟା ଭିଡ଼ିଛନ୍ତି। ଏଭଳି ଏକ ସ୍ୱେଚ୍ଛାସେବୀ ସଂଗଠନଟି ଫରୱାର୍ଡ ସ୍ୱେଚ୍ଛାସେବୀ ସଂଗଠନ। ବାଲେଶ୍ୱର ଜିଲ୍ଲାରେ ଦୀର୍ଘଦିନ ଧରି ଗଢ଼ି ଉଠିଥିବା ଏହି ସଂଗଠନର ଅଧ୍ୟକ୍ଷ ଯଜ୍ଞବରାହ ମହାନ୍ତିଙ୍କ ଯୋଜନାକ୍ରମେ ୟଶ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳଗୁଡ଼ିକୁ ତଦାରଖ କରି ଉପଯୁକ୍ତ ଲୋକମାନଙ୍କୁ ରିଲିଫ୍ କିଟ୍ ପ୍ରଦାନ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ପ୍ରାୟ ପବନ ହେଲା ଯେ ଧାରଣା ବାଇରେ ଆମେ ଆଉ ରହିବା ବଡ଼ କଷ୍ଟକର ହେଇଗଲା। କାନ୍ଥ ପଡ଼ିଗଲା, ଆମେ ବାହାରିକି ବାହାରିକି ପଳେଇ ହେଉନୁ, ପଞ୍ଚାୟତରେ ଯାଇଥିଲୁ। ଆଉ ଏଭଳିଆ ସବୁ ଘଟଣା ପଞ୍ଚାୟତ ଅଫିସର ସେ ଛେଳି ଗୋରୁ ସବୁ ଫିଟେଇ ଦେଇକି ପଳେଇ ହେଉନୁ। ଆଉ ତାପରେ ସରକାରୀ ତରଫରୁ କ'ଣ ସହାୟତା ମିଳେ? ସରକାରୀ ତରଫରୁ ସରକାର କିଏ ସହାୟତା ଦେଇଛନ୍ତି? ସରକାର ସହାୟତା ଆସିକି ଆରେ ଆସିକି ଫଟୋ ଉଠେଇ ନେଇଥିଲେ, ଆଉ ଗୋଟେ ପଲିଥିନ୍ ମିଳିଥିଲା। ଆଉ ଏ ବାବୁମାନେ ଆସିଥିଲେ ଦେଖିକି ହେଉଛି ବ୍ୟସ୍ତ ଦେଖିକି ହେଉଛି ପଲିଥିନ୍ ଦେଇଛନ୍ତି, ଆଉ ଛୁଆଙ୍କର ସବୁ ସାର୍ଟ ପ୍ୟାଣ୍ଟ ଦେଇଛନ୍ତି, ଆଉ ମଗ ଦେଇଛନ୍ତି, ବାଲ୍ଟି ଦେଇଛନ୍ତି, ଆଉ ମଗ ଡବଲ ମଗ ଦେଇଛନ୍ତି ପାଣି ଆଣିବା ପାଇଁ, ଶାଢ଼ୀ ସାୟା ଦେଇଛନ୍ତି, ଆଉ ଏସବୁ ଜିନିଷ ସବୁ ମିଳିଛି। ଆଉ କ'ଣ କହିବ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏହି କିଟ୍ ଗୁଡ଼ିକରେ ନିତିଦିନ ବ୍ୟବହାର ହେଉଥିବା ବାଲ୍ଟି, ପାଣି ଡ୍ରମ୍, ଲୁଗା, ମେସିନ୍, ପଲିଥିନ୍, ଦୌଡ଼ି ଭଳି ଅତ୍ୟାବଶ୍ୟକୀୟ 24 ପ୍ରକାରର ଜିନିଷ ଯୋଗାଇ ଦିଆଯାଇଥିବାର ଦେଖିବାକୁ ମିଳିଛି। ଏପରି ସ୍ଥଳେ ଖଇରା ବ୍ଲକର ରୋପେୟା ପଞ୍ଚାୟତରେ କ୍ଷତିଗ୍ରସ୍ତ ହୋଇଥିବା ଘରଗୁଡ଼ିକ ମଧ୍ୟରୁ ଆଜି 65 ଘରକୁ ଏହି ରିଲିଫ୍ କିଟ୍ ପ୍ରଦାନ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏଥିସହିତ ବାତ୍ୟା ସମୟରେ କିପରି ମାସ୍କ ଓ ହିଣ୍ଡୱାସ ଦ୍ୱାରା ନିଜକୁ ମହାମାରୀ କରୋନାଠୁ ଦୂରେଇ ରଖିବା ସେ ପଦ୍ଧତି ମଧ୍ୟ ସେମାନେ ଶିଖାଇଥିବାର ନଜରକୁ ଆସିଥିଲା। କାନ୍ଥ ପଟ ଭାଙ୍ଗିଯାଇଛି, ଛୁଆ ମୋର 5 ଛୁଆଙ୍କୁ ନେଇକି ଅନ୍ୟ ଘରେ ରହିନି, ଜୋର ବାତ୍ୟା ହେଲା ପଞ୍ଚାୟତକୁ ପଳେଇନି, ଛୁଆଙ୍କୁ ନେଇକି ମେଘ ଛାଡ଼ିଲା ପରେ ଆସିଲା ବେଳକୁ କାନ୍ଥ ପଟେ ପଠାଇଥିଲା। ଚଳୁଥିଲେ କେମିତି? ଏବେ ଚଳୁଥିନି, ଯିଏ ଯାହା ଦେଉଥିଲା ଛୁଆ ଖାଉଥିଲେ। ମୋର ତ ଛୋଟିଆ ଛୁଆଟେ 15-16 ବର୍ଷର ପୁଅଟେ, ବଡ଼ ଛୁଆ ନୁହେଁ, ଖଟି ଶିଖିନି, ଝିଅ ଛୁଆ ଆଡ଼ିକି ଖଟି କହୁନାହାନ୍ତି। ଏବେ ଯୋଉ ମିଳିଛି, ଯୋଉ ସହାୟତା ମିଳିଛି, ତା ସମୟରେ କ'ଣ କ'ଣ ମିଳିଛି ତମକୁ? ସବୁ ରକମର ମିଳିଛି, ବାଲ୍ଟି ମିଳିଛି, ଛୁଆଙ୍କର ଚଢ଼ି ଫଟି ମିଳିଛି, ମୋତେ ଶାଢ଼ୀ ମିଳିଛି, କମଳ ମିଳିଛି, ମଶୁରୀ ମିଳିଛି, ସାବୁନ ମିଳିଛି, ଦାନ୍ତ ସାବୁ ମିଳିଛି, ପାନିଆ ମିଳିଛି, ସବୁ ମିଳିଛି। କ'ଣ କହିବ ସେ ବାବୁମାନଙ୍କୁ କ'ଣ କହିବ ସବୁ? ମୁଁ କହିବି କ'ଣ, ତମମାନଙ୍କୁ ଧନ୍ୟବାଦ, ମୋତେ ଯେତିକି ମିଳିଛି ବହୁତ କିଛି ମୋର ଖୁସି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।